ରାଜ୍ୟବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ପାଇଁ ଘୋଷଣା କଲେ ଅଖିଳେଶ ଯାଦବ। ଗଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ପଞ୍ଚାୟତ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ବୁର୍ଲାରେ ପୁଣି ଚାରି ଡାକ୍ତରଙ୍କ ସହ ଛଅ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। କିଟକାଟ ଜରି ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଲଗାଇଥିବାରୁ କ୍ଷମା ମାଗିଲା କମ୍ପାନୀ। କହିଲା, ଖୁବ୍ ଶୀଘ୍ର ମାର୍କେଟରେ ବନ୍ଦ ହେବ ଭଗବାନଙ୍କର କଭର ଥିବା ଚକୋଲେଟ୍। ଆଜି ରାତିରେ ପୃଥିବୀ ଦେଇ ଅତିକ୍ରମ କରିବ ବଡ଼ ଧରଣର ଆଷ୍ଟ୍ରଏଡ୍, ସତର୍କ ସାରା ବିଶ୍ୱ। ମୁମ୍ବାଇରେ ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା। ଗତ 24 ଘଣ୍ଟାରେ 5956 ଜଣ ପଜିଟିଭ ଚିହ୍ନଟ। ଆସୁଛି ଗଣତନ୍ତ୍ର ଦିବସ, କାଗଜ ତ୍ରିରଙ୍ଗା ବ୍ୟବହାର କରିବା ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। 500 ଟଙ୍କା ଖୁଚୁରା ପାଇଁ କିଣିଥିଲେ ଲଟେରୀ ଟିକେଟ୍, ଜିତିଲେ 12 କୋଟି ଟଙ୍କା। ମାଲକାନଗିରି ସୀମାରେ ପୋଲିସ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର, ଦୁଇ ହାର୍ଡକୋର ମାଓବାଦୀ ନିହତ। କୋହଲିଙ୍କୁ କପିଲ ଦେବଙ୍କ ଚେତାବନୀ, ଅହଂ ଭାବ ଛାଡ଼ି ନୂଆ ଅଧିନାୟକଙ୍କ ଅଧୀନରେ ଖେଳିବାକୁ ପରାମର୍ଶ। ଭୁବନେଶ୍ୱର ହାଇଟେକ୍ ପ୍ଲାଜାରେ ଅଘଟଣ, କାମ କଲାନି ସେନ୍ସର, ଆପାର୍ଟମେଣ୍ଟ ଲିଫ୍ଟର ଫ୍ଲୋରରେ ଫସି ବୃଦ୍ଧଙ୍କ ମୃତ୍ୟୁ। ହାସ୍ୟ ଅଭିନେତା ପ୍ରଜ୍ଞା ରଞ୍ଜନ ଖଟୁଆଙ୍କ ସରିଲା ନିର୍ବନ୍ଧ, ଖୁବ୍ ଶୀଘ୍ର ପଡ଼ିବ ହାତଗଣ୍ଠି। ପଞ୍ଚାୟତ ନିର୍ବାଚନ ପାଇଁ 10 ଜିଲ୍ଲାକୁ ଗଲା ବାଲଟ ପେପର, ବାକି ଥିବା 20 ଜିଲ୍ଲାକୁ 19 ଏବଂ 20 ତାରିଖରେ ପଠାଯିବ। ପୁଣି 23 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା, 20ରୁ କମିବ ଶୀତ ଲହର।